କିଏ, ମା ନା ଶାଶୁ? ମୋ ମାଆକୁ ନେଇ ଆସିଛି ଗୋଟେ ରଖିବା ପାଇଁ। ନମସ୍କାର। ଦେଖନ୍ତୁ ଆଜ୍ଞା, ଏଇ ଶେଷ ଆଶ୍ରୟ ବୃଦ୍ଧାଶ୍ରମ ଆମ ଡିଷ୍ଟ୍ରିକ୍ଟରେ ଟପ୍। ଏମିତିଆ ଫେସିଲିଟି କୋଉଠି ବି ପାଇବେନି। ଆଚ୍ଛା ଆଚ୍ଛା ଆଚ୍ଛା, ପ୍ୟାକେଜ ଗୁଡ଼ାକ ଶୁଣି ନିଅନ୍ତୁ। ଆମର ରହିଲା ଏସି ଆଉ ନନ୍ ଏସି। ଏସି ଆମର 24 ଆୱାର ଆଉ ନନ୍ ଏସିରେ କେବଳ ଗୋଟାଏ ମାତ୍ର ଫ୍ୟାନ୍ ରହିବ। ଆଉ ଯଦି କରେଣ୍ଟ ଯିବ, 2 ଘଣ୍ଟାର ବ୍ୟାକଅପ୍ ପାଇବ। ତ ଆପଣ କୁହନ୍ତୁ, କୋଉଟା ନେବେ, ଏସି ନା ନନ୍ ଏସି? ବୋଉ, ତୁ କ'ଣ ଏସି ରୁମ୍ରେ ରହିପାରିବୁ? ତୋ ଦେହ ଥଣ୍ଡା ଦେହ ତୋର, ତୁ ଏସି ରୁମ୍ ତୁ ଜମା ରହିପାରିବୁ। ନା ନା ନା, ସେ ରହିପାରିବୁନି। ତ ଥଣ୍ଡା ଦେହ ସେ। ନର୍ମାଲ ନର୍ମାଲ ଏସି ରୁମ୍ ସେ ରହିପାରିବନି। ନା, ଏସି ରଖିବାକୁ ଦେଖନ୍ତୁ। ଆଉ ଖାଇବା ପ୍ୟାକେଜଟା ଶୁଣି ନିଅନ୍ତୁ ଆଜ୍ଞା। ଆମର କ୍ୟାଣ୍ଟିନ୍ର ଭିଆଇପି ଖାଦ୍ୟ। ସପ୍ତାହକୁ 3 ଦିନ ଚିକେନ୍ ଆଉ 3 ଦିନ ମାଛ, ଆଉ ସକାଳେ ପାଉରୁଟି ସହିତ ଅଣ୍ଡା। ଆଉ ଗୋଟେ ରହିଲା, ନିଜେ ରୋଷେଇ କରିକି ଖାଇବେ। ନା ନା, ସେ ଭିଆଇପି ଖାଦ୍ୟ ମୋ ବୋଉ ଖାଇପାରିବନି, କାରଣ ତା ଦେହ ବହୁତ ଖରାପ ହେଉଛି ବାହାର ଜିନିଷ ଖାଇଲେ। ଗୋଟେ କାମ କର, ମୋ ବୋଉ ହାତ ରନ୍ଧା ଯେ ଥରେ ଖାଇছে ନା, ସେ ଭୁଲି ପାରିବନି। ବହୁତ ବଢ଼ିଆ ରୋଷେଇ ମୋ ବୋଉ କରେ। ତୁ କ'ଣ କହୁଛୁ ବୋଉ? ତୁ କ'ଣ ଆଉ କାହା ହାତ ରନ୍ଧା ଖାଇପାରିବୁ? ତୁ ତ ନିଜେ ରୋଷେଇ କରି ଖା, ହେଲା? ତୁ ଯେତେବେଳେ ଯୋଉଟା ଇଚ୍ଛା ହବ, ତୁ ସେଇଟା ରାନ୍ଧି ଖାଇବୁ। ତୁ ଆଉ କାହା ହାତ ରନ୍ଧା ଖାଇ ତୁ ଖାଇପାରିବୁନି। ଗୋଟେ କାମ କର, ସେ ଭିଆଇପି କାଟନ୍ତୁ, ସେ ନିଜେ ରୋଷେଇ କରି ଖାଇବ, ହେଲା? ହଁ, ଗୋଟେ କାମ କରିବେ, ଆପଣ ସମୟ ଦେଖିକି ଗୋଟେ ଷ୍ଟୋଭ୍ଟି ମୋ ବୋଉକୁ ଦେଇଦେବେ, ହେଲା? ବାକି ସାର୍ ପଇସା ପତ୍ର ମୁଁ ଦେଇଦେବି, ଠିକ୍ ଅଛି? ନନ୍ ଏସି ରୁମ୍ରେ ଷ୍ଟୋଭ୍ ଜାଳିବେ, ରହିପାରିବେ ତ ଆଜ୍ଞା ଗରମ ଦିନରେ? କି କଷ୍ଟ, କି କଷ୍ଟ! ମୋ ବୋଉ ଆମକୁ ମଣିଷ କରିବା ପାଇଁ କେତେ କଷ୍ଟ କରୁଛି। ଇଏ ଗୋଟେ ସାମାନ୍ୟ କଷ୍ଟ। ଏ କଷ୍ଟ ତା ଆଗରେ କିଛି ନୁହଁ। ଯଦି ତାଙ୍କେ ଯଦି ନିଜେ ରୋଷେଇ କରିବେ, ଆମକୁ କହିଦେବେ, ଆମେ ମାର୍କେଟିଂ କରି ଧରି ପଳେଇ ଆଇବୁ ଆଉ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ହଉ ଠିକ୍ ଅଛି। ନାଁଟା କୁହନ୍ତୁ, ରେଜିଷ୍ଟ୍ରେସନ କରିଦେବା। ରାଜେଶ ମହାରଣା। ଆପଣ ରହିବେ? ମୁଁ ନାଇଁ, ବୋଉ ରହିବ। ତାଙ୍କ ନାଁଟା କୁହନ୍ତୁ। ଶକୁନ୍ତଳା ମହାରଣା। ବୟସ? ବୟସ 65 ବହୁତ। ହଁ, 65, 65 ବୟସ। ସ୍ୱାମୀଙ୍କ ନାଁ? ଗଙ୍ଗାଧର ମହାରଣା। ଜୀବିତ ନା ମୃତ? ମୃତ। ଆଚ୍ଛା, ତାଙ୍କର ପିଲା ଛୁଆ କେତେଟା ଅଛନ୍ତି? ନା, ତାଙ୍କର ବି ପିଲା ଛୁଆ ନାହିଁ। ଆଉ ମୁଁ ଜଣେ, ଆଉ ଜଣେ ମୁଁ ଜଣେ। ଟିକେ ସାର୍, 2 ମିନିଟ୍। ଟିକେ ସାର୍। ଶ୍ରୀମତୀ ଶକୁନ୍ତଳା ମହାରଣା, ବୟସ 65, ଗଙ୍ଗାଧର ମହାରଣା ମୃତ, ଏସି ରୁମ୍, ଭିଆଇପି ଫୋନ୍ ଆଉ ସ୍ଥାନୀୟ ଅଭିଭାବକ ଜଗଦୀଶ ହାଲଦାର। ଏସବୁ କ'ଣ ଲେଖୁଛନ୍ତି ଆପଣ? ଆଉ ଇଏ କ'ଣ, କାଣା ଲେଖିଲେ? ଶୁଣନ୍ତୁ ସାର୍, ଆମର ଏଇ ଶେଷ ଆଶ୍ରୟ ବୃଦ୍ଧାଶ୍ରମର ଛୋଟିଆ ଗପଟେ ଅଛି, ଯୋଉ ଗପ ଶୁଣି ଶୁଣି ଆମେ ଛୋଟରୁ ବଡ଼ ହେଇଛୁ। ଏଇ ଯୋଉ ଚେୟାରଟା ଦେଖୁନାହାନ୍ତି ଆଜ୍ଞା, ଏଇ ଚେୟାରଟା ମୋର ନୁହେଁ, ଏଇଟା ହଉଛି ଆମ ବଡ଼ ବାବୁଙ୍କର। ଆଉ ଆମ ବଡ଼ ବାବୁ ହଉଛନ୍ତି ଏଇ ଶେଷ ଆଶ୍ରୟ ବୃଦ୍ଧାଶ୍ରମର ମ୍ୟାନେଜିଂ ଡାଇରେକ୍ଟର ଯିଏ, ତାଙ୍କେ ହଉଛନ୍ତି ଆମ ବଡ଼ ବାବୁ। ଆମ ବଡ଼ ବାବୁ ବହୁତ ବଡ଼ ଦରଦୀ ଲୋକଟେ। ସେ ଯୋଉଠି ଯାହା ପାଇବେ, ଏଇ ଆଶ୍ରମରେ ଆଣି ଗଦା କରିଦେବେ। ଏଇ ଦେଖୁନାହାନ୍ତି ମୋ କଥା, ମୁଁ ବି ଗୋଟେ ଅନାଥ, ସେ ମତେ ଆଣି ବଡ଼ କରିଛନ୍ତି। ଏମିତି ଆଉ ଚାରି ପାଞ୍ଚ ଜଣ ଅଛନ୍ତି। ଆମେ ସେଇ ଗପଟି ଶୁଣି ଶୁଣି ଛୋଟରୁ ବଡ଼ ହେଇଛୁ। ଆଉ ସେ ଗପଟି ହେଲା ପାଖାପାଖି 30-35 ବର୍ଷ ଆଗ କଥା। ଦିନେ ଆମ ବଡ଼ ବାବୁ ଛୋଟିଆ କୁନି ଶିଶୁକୁ ରାସ୍ତା କଡ଼ରେ ପାଇଲେ ଆଉ ତାକୁ ଧରି ଆଶ୍ରମରେ ପଳେଇ ଆସିଲେ। "ଆରେ କିଏ, କୋଉଠୁ ଆଣିଛ ଏଇ ଛୁଆକୁ?" ବଡ଼ ମା ପଚାରିଲେ। ତାପରେ ବଡ଼ ବାବୁ କହିଲେ, "ପାଇଲି, ନେଇ ପଳେଇ ଆସିଲି।" ତାପରେ ସେ ଛୁଆଟା କାହାର ବୋଲି ଚାରିଆଡ଼େ ପ୍ରଚାର ପ୍ରସାର ହେଲା, ଏମିତିକି ବିଜ୍ଞାପନ ବି ଛପା ହେଲା। କିନ୍ତୁ ସେ ଛୁଆଟାର ମା ବାପା କିଏ ବୋଲି କୌଣସି ଖୋଜ ଖବର ମିଳିଲାନି। ହଠାତ୍ ଦିନେ ନୂତନ ଦମ୍ପତି ଆସିଲେ ଆଉ ପଚାରିଲେ, ସେ ଛୁଆଟାର ମା ବାପାଙ୍କର କୌଣସି ଖୋଜ ଖବର ମିଳିଲା? ବଡ଼ ବାବୁ କହିଲେ, ନା। ସେଇଠି ସେଇ ମା ଜଣଙ୍କୁ କହିଥିଲେ, ସେ ଛୁଆଟାକୁ ଆମକୁ ଦେଇ ଦିଅନ୍ତୁ, ଆମେ ମଣିଷ କରିବୁ। କିନ୍ତୁ ଆମ ବଡ଼ ବାବୁ ସହଜରେ ଛାଡ଼ିଲେନି। ତାଙ୍କୁ କହିଲେ, ଭଲ ପାଠ ପଢ଼େଇବ? ତାଙ୍କୁ କହିଲେ, ହଁ ପଢ଼େଇବୁ। ଭଲ ମଣିଷ କରିବ? ହଁ କରେଇବୁ। ଆଉ ସେ ଦେବତା ଭଳି ଦି ଜଣ ମଣିଷ ଆସିଥିଲେ, ସେଇ ଛୁଆଟାକୁ ନେଇଗଲେ। ଆଉ ମୁଁ ଏଡେ ବଡ଼ ମୂର୍ଖ, ସେଇ ଦେବତା ଭଳି ମଣିଷ ମୋ ଆଗରେ ବସିଛନ୍ତି, ମୁଁ ଜାଣିପାରୁନି। ଆଉ ସେ ଅନାଥ ଛୁଆଟା କିଏ ଜାଣିଛନ୍ତି? କିଏ? ତୁ। ତୁ ହଉଛୁ ଦୁନିଆର ସବୁଠୁ ବଡ଼ ଏକା ମଣିଷ। ତୋର କେହି ମା ବାପା ନାହାନ୍ତି, ତୁ ଗୋଟେ ଅନାଥ। ଆରେ, ଯୋଉ ମଣିଷ ତୋତେ ଛୋଟରୁ ବଡ଼ କଲା, ସେଇ ମଣିଷ ତୁ ଆଜି ଏଇଠି ରଖିବା ପାଇଁ ଆଣିଛୁ? ଉଠ, ତୁ ଏଇଠି ଉଠ। ଏଇଠି ବଡ଼ ବାପା ଆସୁଥିବେ ମାଙ୍କୁ ଦେଖା କରିବା ପାଇଁ। ତୁ ଯାଉଛୁ ନା? ବଡ଼ ବାପା ଆସିଲେ ତୋତେ ଦେବେ। ଉଠ, ଗେଟ୍ ଆଉଟ୍, ଉଠ। ମୁଣ୍ଡଟା ଗରମ ହେଇଗଲା ମା, କିଛି ଭାବିବେନି। ଚାଲନ୍ତୁ, ମୁଁ ଆପଣଙ୍କ ରୁମଟା ଦେଖେଇଦେବି। ଆରେ ମାଧବ, ଆରେ ସେ 15 ନମ୍ବର ରୁମ୍, ଏସି ରୁମ୍ ଚାବିଟା ଧରି ଆସ। ଆସନ୍ତୁ।